ସୁର ଭାଇ ଶାହରୁଖ ଖାଁଙ୍କ ପୁଅ ଆର୍ୟନ ଖାଁ ନିଶା ଖାଇବା ଅଭିଯୋଗରେ ଗିରଫ ହୋଇଛନ୍ତି। ଆପଣ ଏ ବିଷୟରେ କ'ଣ କହିବେ? ଅବଶ୍ୟ ଖାଇବାଟା ଉଚିତ ନୁହଁ। ତୋ ବାପା କୋଟି କୋଟି କମାଉଛି ବୋଲି ଦାମିକିଆ ନିଶା ନେଇ ଚପଳା ଝିଅ ପୁଅଙ୍କୁ ଖୁଆଇ ତୁ ନଟର ପଟର ହବୁ। ବାଳ ନା କମ ସୁନ୍ଦର ଯୁବତୀ କି ସେ ଏନ୍ଜୟ କରୁଛି, ତାର ନାଳ ହେଇନି ଏପର୍ଯ୍ୟନ୍ତ। ओ भाई मारो मुझे मारो मारो मुझे मारो मारो नहीं ये मजाक हो रहा है। एक सेकंड यार मजाक हो रहा है। ଏମିତି ନଷ୍ଟ କରି ବାହାରିଛ ଲୋକକୁ। ଝିଅ ଗୁରାଙ୍କୁ ଯାହା ତ କଲୁ କଲେ, ଝିଅ ଗୁରା ସୁନ୍ଦରୀ ଝିଅ ଗୁରାଙ୍କୁ ନଟର ପଟର କରି ଚାଲିଲୁଣି। ଏହି ନିଶାଦ୍ରବ୍ୟ ଗୁଡ଼ାକର ଆନୁମାନିକ ମୂଲ୍ୟ ତଥାପି କେତେ ଖଣ୍ଡେ ହେବ ସୁର ଭାଇ? ଖାଲି ନିଶା ଗୁଡାକ ଦାମିକିଆ ନିଶା 90,000 1.5 ଲକ୍ଷ ଗୋଟେ ଟଣାରେ ଛଡ଼ା କି ପଇସା କିରେ ତୋ ବୋପା କମେଇ ଚାଲା। ଆର୍ୟନ ଖାଁ ଏବେ ଜେଲରେ ଅଛନ୍ତି ବୋଲି ସମସ୍ତଙ୍କ ମନ ଭାରି ଦୁଃଖ ସୁର ଭାଇ। ତତେ ଜେଲରେ ରହିବାଟା ଠିକ ହେଇଛି। ନିହାତି ଜେଲ ଦରକାର ଥିଲା। ତାଙ୍କ ଜୀବନ ବର୍ବାଦ। ସେ ଟୋକାକୁ ଦଣ୍ଡ ହବା ହେଇଛି। ଆଉ କିଛି ଦିନ ରହୁ, ତା ଗଲୁ ମରିଯାଉ, ତାପରେ ବାହାର କରିବା ଭଲ ହବ। ଏନ୍ସିବିର ବରିଷ୍ଠ ଅଧିକାରୀ ଏହି କେସ୍ର ତଦନ୍ତ କରୁଛନ୍ତି। ସମୀର ବାଖଲେ ସେ ଧରିଛି, କେସକୁ ଧରିଛି। ସେ କଣ ସେ କରି ପକେଇଲା? ଆମର ଗୋଟେ ପ୍ରଧାନ ଅଛି ଓଡିଆ ଟୋକା। ଓ କି ଓଡିଆ, ତା କଲିଜା ଚମତ୍କାର ବିୟୁଟିଫୁଲ। ଆମ ପ୍ରଧାନ ଧରିଛି 25 କୋଟି ଯାଚି ସେ ଛୁଇଁନାହାନ୍ତି। କମ କଥା। ଓଡିଆ ଟୋକାର କେତେ କଲିଜା ଦେଖୁଛ? 25 କୋଟି। ଆଚ୍ଛା ସୁର ଭାଇ, ଯଦି ଆପଣଙ୍କୁ 25 କୋଟି ଦିଆଯାଇଥାନ୍ତା ତାହେଲେ ଆପଣ କ'ଣ କରିଥାନ୍ତେ? ଏଠି ନବୀନ ବାବୁଙ୍କୁ ମତେ ଦେଇଥିଲା, ଆମେ ରହିଯାଇଥାନ୍ତୁ। 25 କୋଟି ଦେଖିଥିଲା ଆମେ। 25 କୋଟି ଓଡିଆ ଟୋକା ଗ୍ରହଣ କରିନି, ହାତିରି କରିନି। ଅଭିନନ୍ଦନ।